विश्वविद्यालय अधिनियम संशोधन आईन को नहीं तेजुची असंतोष सरकार को निष्पत्ति को समालोचना करिछंती छात्र छात्री और वरिष्ठ शिक्षाविद संबलपुर यूनिवर्सिटी पूर्वतन कुलपति प्रोफेसर माधव चंद्र दास सरकार को निष्पत्ति अत्यंत दुर्भाग्यजनक बिना आलोचना बैठक और शिक्षाविद परामर्श से विश्वविद्यालय स्वायत्तता को संकुचित कर भारत वर्ष रे प्रथम थर पई ओडिसा एभली पदक्षेप नेछि एहा द्वारा शिक्षार मान ह्रास पाइबो कुलपति और कुलाधिपति क्षमता को संकुचित कर दिया जाइछि सिंडिकेट व्यवस्था को उच्छेद करबा द्वारा आउ विश्वविद्यालय अस्मिता रहिबो नै शिक्षाविद मानकर परामर्श नेबा निहाति जरूरी बोली कहिछन्ति शिक्षाविद अनेक छात्र छात्री भी एई निष्पत्ति विरोध रे स्वर उठाइछन्ति मु सरप्राइज होउछि विदाउट एनालाइजिंग ऑल दिस थिंग्स हाउ यू कुड एग्री विथ दिस अमेंडमेंट He could have consulted senior academicians of the state. Thus, could you know, आजकल सब इंटरनेट रे पठाउ छथि आपन को ओपिनियन दियो आमे सब ओपिनियन दे थान तो 20 25 जन ओपिनियन नै थान तापर से माने ताउ कर थान आमे आई एम नॉट अगेंस्ट द सीनेट रिस्ट्रक्चरिंग आई एम नॉट अगेंस्ट द सिंडिकेट रिस्ट्रक्चरिंग किंतु ए जो सो पावर वाला गवर्नमेंट को पळै छि एवं चांसलर को डिफंक्ट कर दिया है छि ये गुडा को अगेंस्ट रे नाम को भल लागला ଏଠି ଶିକ୍ଷାକୁ ନୁହେଁ ରାଜନୀତିକୁ ଅଧିକ ପ୍ରୋତ୍ସାହନ ଦେଉଛନ୍ତି ରାଜ୍ୟ ସରକାର କିନ୍ତୁ ଏହା କିନ୍ତୁ ବିଶ୍ୱବିଦ୍ୟାଳୟରେ ଛାତ୍ରମାନଙ୍କର ଶିକ୍ଷାକୁ ନେଇକି ଏପରି ଖେଳ ଖେଳିବା ରାଜ୍ୟ ସରକାରଙ୍କ ଜମାରେ ଉଚିତ ନୁହେଁ ବିଭିନ୍ନ ବିଭିନ୍ନ ମହଲରୁ ଏହାକୁ ତୀବ୍ର ହେଉଛି ଏବଂ ଛାତ୍ର ସମାଜ ତରଫରୁ ଏହାକୁ ତୀବ୍ର ନିନ୍ଦା କରାଯାଉଛି ଅନ୍ୟପଟେ ଗତକାଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଚିଠି ଲେଖି କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିବା ପରେ ଆଜି ବିଶ୍ୱବିଦ୍ୟାଳୟ ଅଧିନିୟମ ସଂଶୋଧନ ଆଇନକୁ ନେଇ ସରକାରଙ୍କୁ ଟାର୍ଗେଟ୍ କରିଛନ୍ତି ବିରୋଧୀ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି ଶିକ୍ଷାର ବାତାବରଣ ଭିତରେ ରାଜନୈତିକ ହସ୍ତକ୍ଷେପ ପାଇଁ ସରକାରଙ୍କର ଏହା ହେଉଛି ଏକ ଚକ୍ରାନ୍ତ ବିଜେପି ରାଜ୍ୟ ସମ୍ପାଦିକା ଲେଖାଶ୍ରୀ ସାମନ୍ତ ସିଂହାର କହିଛନ୍ତି ବିଧାନସଭା ମାତ୍ର କିଛି ଦିନ ବ୍ୟବଧାନରେ ଅନୁଷ୍ଠିତ ହେବାକୁ ଥିବାବେଳେ ରାତାରାତି ଅତି ଚତୁରତାର ସହ ଆଇନକୁ ସଂଶୋଧିତ କରିବାର କାରଣ କ'ଣ ଏହା ସମସ୍ତଙ୍କୁ ଜଣା ବିଶ୍ୱବିଦ୍ୟାଳୟ ଅଧିନିୟମ ସଂଶୋଧନ ଆଇନକୁ ନେଇ ଛାତ୍ର ସମାଜଠୁ ନେଇ ଶିକ୍ଷାବିତ୍ ଏପରିକି ରାଜନୈତିକ ଦଳମାନେ ମଧ୍ୟ ଏହା ପଛର କାରଣ ସରକାରଙ୍କୁ ପ୍ରଶ୍ନ କରୁଥିବା ବେଳେ ବିଜେଡି ବିଧାୟକ ପ୍ରଶାନ୍ତ ଜଗଦେବ କିନ୍ତୁ ବାଢିଛନ୍ତି ଅଜବ ଯୁକ୍ତି କ'ଣ ପାଇଁ କି ରାଜ୍ୟ ସରକାର ଏତେ ତରବର ଭାବରେ ଲୋକଙ୍କ ଆଗରେ ପେଶ ନ କରିକିରି ବିଧାନସଭାକୁ ନ ଯାଇକିରି ପ୍ରଶ୍ନ ଉତ୍ତର ଆଲୋଚନା ନ କରିକି ଏଇ ଅଧିନିୟମକୁ ପାରିତ କରିବା ପାଇଁକି ଚେଷ୍ଟା କରୁଛନ୍ତି ଯେହେତୁ ସମାଜର ବିଭିନ୍ନ ବର୍ଗରୁ ତାଙ୍କ ଏଇ ଅଧିନିୟମ ବିରୁଦ୍ଧରେ ପ୍ରତିବାଦ ଆସୁଛି ଲୋକମାନେ ତାକୁ ସମାଲୋଚନା କରୁଛନ୍ତି ବୁଦ୍ଧିଜୀବୀମାନେ ୟାକୁ ଭଲ ହେଇନି ବୋଲି ଅଧିନିୟମ କହୁଛନ୍ତି ତେଣୁ ରାଜ୍ୟ ସରକାର ଗୋଟେ ତରବରେ ଭାବରେ ସବୁ ଶୀଘ୍ର ଶୀଘ୍ର କରିଦେଇକରି ୟାକୁ ପାସ୍ କରିବା ପାଇଁକି ଚେଷ୍ଟା କରୁଛନ୍ତି ଇଏ ଅପଚେଷ୍ଟା କେବେ ବି କାର୍ଯ୍ୟକାରୀ ହେବ ନାହିଁ ଇଏ ଯେଉଁ ବାର୍ତ୍ତା ଦେଉଛନ୍ତି ରାଜ୍ୟ ସରକାର ଇଏ ଉଚ୍ଚଶିକ୍ଷା ବିରୋଧୀ ବାର୍ତ୍ତା ଶିକ୍ଷା ଅନୁଷ୍ଠାନ ଗୋଟେ ପବିତ୍ର ଅନୁଷ୍ଠାନ ଗୋଟେ ମନ୍ଦିର ସେ ମନ୍ଦିରକୁ ଯଦି ଏମାନେ ରାଜନୀତି କରିବେ ଏମାନେ ଯଦି ରାଜନୀତି କରିବେ ତାହେଲେ ନିଜ କ୍ଷମତା ଭିତରେ ରଖିବେ ନିଜ ୟୁନିଭର୍ସିଟିକୁ ତାଙ୍କ ପକେଟରେ ରହିବ ଯାହାକୁ ଚାହିଁବେ ବଦଳି କରିବେ ଯାହାକୁ ଚାହିଁବେ ପାସ୍ କରିବେ ଯାହାକୁ ଚାହିଁବେ ଫେଲ୍ କରିବେ ଇଏ ରାଜନୀତିର ଗନ୍ଧବାରି ହେଉଛି ସେଥିପାଇଁ ତୁରନ୍ତ ତାକୁ ପ୍ରତ୍ୟାହାର କରନ୍ତୁ ସେ ବିଲ୍କୁ ନାଇଁ ନାଇଁ ବିଶ୍ୱବିଦ୍ୟାଳୟରେ କିଛି ସେମିତି ନାହିଁ କିନ୍ତୁ ଏଜୁକେସନ୍ର କ୍ୱାଲିଟି ଅଫ୍ ଏଜୁକେସନ୍ ଆଜିକାଲି ହୋଲ୍ ୱାର୍ଲଡ ୱାଇଜ୍ ଏଜୁକେସନ୍ ସିଷ୍ଟମ୍ ପଡ଼ିଲାଣି ଏଠି ଓଡ଼ିଶାର ବିଶ୍ୱବିଦ୍ୟାଳୟ କଥା ନାହିଁ କି ଭାରତବର୍ଷ ନାହିଁ ବିଶ୍ୱବିଦ୍ୟାଳୟ ଅଧିନିୟମ 1999 ସଂଶୋଧନ ଆଇନକୁ ନେଇ ରାଜ୍ୟବ୍ୟାପୀ ପ୍ରତିବାଦ ଜାରି ରହିଛି ସେପଟେ ଆଜି ଉଚ୍ଚଶିକ୍ଷା ବିଭାଗ ଆଜି ବିଭିନ୍ନ ବିଶ୍ୱବିଦ୍ୟାଳୟର ରେଜିଷ୍ଟର ଓ ଅନ୍ୟ ଅଧିକାରୀମାନଙ୍କ ସହ ଭିଡ଼ିଓ କନ୍ଫରେନ୍ସିଂରେ ଏ ନେଇ ଆଲୋଚନା କରିଛନ୍ତି ଭୁବନେଶ୍ୱରରୁ ଇମ୍ରାନ୍ ଖାନ୍ଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍